ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଶାବାସୀ ପାଳୁଛନ୍ତି ଓଡ଼ିଆ ନୂଆବର୍ଷ। ରାଜ୍ୟରେ କରୋନା ସଂକ୍ରମଣ 2000 ଟପିଲା। ଆଜି 2267 ନୂଆ କରୋନା ପଜିଟିଭ ଚିହ୍ନଟ। ଆଠଗଡ଼ରେ ପାଣି ପାଇଁ ଜଣଙ୍କୁ ଆକ୍ରମଣ ଅଭିଯୋଗ। ବଲାଙ୍ଗୀରରେ କଙ୍ଗାରୁ କୋର୍ଟରେ ବୃଦ୍ଧଙ୍କୁ ନିର୍ଯାତନା। ପିପିଲି ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ମତଦାନର 72 ଘଣ୍ଟା ପୂର୍ବରୁ ହୋଇପାରିବନି କୌଣସି ରାଲି। ଭୁବନେଶ୍ୱରରେ ଘରୋଇ ଇଞ୍ଜିନିୟରିଂ ଛାତ୍ରର ଆତ୍ମହତ୍ୟା। ଫୁଲବାଣୀରେ ପୁଣି ଖୋଲିଲା କୋଭିଡ୍ ହସ୍ପିଟାଲ। ଆଜି ବୁର୍ଲା ଯିବେ ମୁଖ୍ୟ ଶାସନ ସଚିବ। ମହାରାଷ୍ଟ୍ରରେ ଆଜି ରାତି 8ଟାରୁ ଲାଗୁ ହେବ 144 ଧାରା।